ପାଇକମାଳ ତହସିଲଦାର ଜାନକୀନାଥ ମିଶ୍ରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଦେଖନ୍ତୁ ଏହି ଦୃଶ୍ୟକୁ। ବାଲି ମାଫିଆଙ୍କଠାରୁ ସିଧାସଳଖ ଲାଞ୍ଚ ନେଉଛନ୍ତି ତହସିଲଦାର। ଏହି ଭିଡ଼ିଓ ଆଧାରରେ ବିଧାନସଭାରେ ପ୍ରସଙ୍ଗ ଉଠାଇଥିଲେ ସ୍ଥାନୀୟ ବିଧାୟକ ପ୍ରଦୀପ ପୁରୋହିତ। ଏନେଇ ବିଭାଗୀୟ ମନ୍ତ୍ରୀଙ୍କୁ ସମସ୍ତ ପ୍ରମାଣ ଦେଇଥିବା ପ୍ରଦୀପ କହିଛନ୍ତି। ଏହାସହ ସେ କହିଛନ୍ତି ଯେ ସରକାରୀ ଅଫିସରମାନେ ଲାଞ୍ଚ ନେଉଥିବାରୁ ନଦୀରୁ ପଡ଼ୋଶୀ ରାଜ୍ୟକୁ ବାଲି ଚୋରାଚାଲାଣ ହେଉଛି। ସାରା ରାଜ୍ୟରେ ମାଫିଆ ଏବଂ ଅଧିକାରୀଙ୍କ ଅସାଧୁ ମେଣ୍ଟ ଚାଲିଛି, ଆଉ ସରକାର ନୀରବ ବୋଲି କଂଗ୍ରେସ ବି କହିଛି। ସେପଟେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଜଣେ ତହସିଲଦାର ଜାନକୀନାଥ ମିଶ୍ର ପାଇକମାଳର ତହସିଲଦାର, ଯେ ସିଧାସଳଖ ବାଲି ମାଫିଆ ଯେଉଁମାନେ ଅଙ୍ଗନଦୀ ବହିଯାଉଛି ପଦମପୁର ଅଞ୍ଚଳରେ, ମୋ ନିର୍ବାଚନ ମଣ୍ଡଳୀରେ ଅଙ୍ଗନଦୀରେ ବାଲି ନିଲାମର ଠିକା ସେମାନେ ପାଇକମାଳରେ ପାଇନାହାନ୍ତି, ପାଇକମାଳ ତହସିଲରେ, ଏବଂ ତାର ସତ୍ତ୍ୱେ ବି ସେମାନେ ଲୋକଙ୍କଠୁ କିଭଳି ପଇସା ଅସୁଲ କରୁଛନ୍ତି। ରାଜ୍ୟ ସରକାର ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ବିଧାନସଭାରେ ଆପଣ ଆପଣ ଜାଣିଥିବେ ମିନେରାଲ୍ସ ଏଇସବୁ ମାଇନର ମିନେରାଲ୍ସ ଉପରେ ବହୁତ ଆଲୋଚନା ହେଲା, ତଥାପି କିଏ ଶୁଣିବ ନାହିଁ। ମାଳ ତହସିଲଦାରଙ୍କ ସମ୍ପର୍କରେ ଦୁଇଟି ଭିଡ଼ିଓ ଚିତ୍ର ବର୍ତ୍ତମାନ ମୁଁ ଦେଖିଲି, ଏବଂ ସେଥିରେ ସେ ପଇସା ନେବାର ସ୍ପଷ୍ଟ ଦୃଶ୍ୟ ସେଥିରେ ପରିଲକ୍ଷିତ ହେଉଛି। ତାକୁ ନିଶ୍ଚିତ ଭାବରେ ଏକ ତାକୁ ଗୁରୁତ୍ୱର ସହିତ ଗମ୍ଭୀରତାର ସହିତ ଆମେ ତାକୁ ନେଉଛୁ। ମୁଁ ଖୁବ୍ ଶୀଘ୍ର ଯଥାଶୀଘ୍ର ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ